ବିଜେଡି ବିଜେପି ପୁଣି ହେଇ ରହିବା ଦରକାର। ଏଇଟା ଗୋଟେ ଆତ୍ମସମ୍ମାନର କଥା। ସେ ଘଟଣାର ସେ ଯେଉଁ ଝିଅ ବୋହୁ, ସେ ମୋର ଗୋଟେ ଝିଆରୀ, ମୋର ଗୋଟେ ସାନ ଭାଇ ସୁଶାସନ ସ୍ୱାଇଁଙ୍କର ସେ କନ୍ୟା, ହକି ବୁଢ଼ାକ ବିଜେପି ଦେଖେଇ ହୁଅନି କି ବିଜେଡି ତମେ ସଚେତ ଦେଖାଅନି। ସମାବେଶ କରି ଭାଷଣ ଦେଉଛ, ଉଭୟ ଦଳ ଲଜ୍ଜା, ଗୋଟେ ଆଭିଜାତ ଫ୍ୟାମିଲି ପ୍ରତି ଅପମାନ, ନିନ୍ଦା, ଗୋଟେ ଆଭିଜାତ ଘରର ବୋହୁ ପ୍ରତି ନିନ୍ଦା, ଗୋଟେ ଝିଅ ପ୍ରତି ନିନ୍ଦା, ପରିବାରକୁ ନ୍ୟାୟ ଦେବା ଦରକାର। ଏ ପ୍ରହସନ କ'ଣ ପାଇଁ? ତମେ ନିମାପଡ଼ାରେ 20 ଜାଗାରେ ଘେରଉ କରୁଛ ବିଜେପି, ଇଏ ଗୋଟେ ସମାବେଶ କ'ଣ? ଇଏ କାହିଁ ଗୋଟେ ପରିବାର ପ୍ରତି ଏତେ ଲାଞ୍ଛନା? ଗୋଟେ ଝିଅ କେମିତି ବଞ୍ଚିବ ଏ କଥା କେବେ ଚିନ୍ତା କରିଛ? ଇଏ ତ ମଲା ଗଲା, ଦୁନିଆରୁ ଚାଲିଗଲା ଏକଦମ। ଆତ୍ମହତ୍ୟାର ଜିନିଷ, କଦର୍ଯ୍ୟ ଜିନିଷ ପୃଥିବୀରେ ନାହିଁ, ଗଲା ଚିରଦିନ ପାଇଁ ଗଲା। ତା ପୁଅ ଗୋଟେ ପ୍ଲସ୍ ଟୁ ପଢ଼ିଛି, 98% ରଖିଛି, ତା ମନରେ କ'ଣ ହବ? ତା ବ୍ରେନ୍ କ'ଣ ହବ? ତା ଭାବନା କ'ଣ ହବ? ଏତିକିରେ କ୍ଷାନ୍ତ ରହିବା ପାଇଁ ଆପଣମାନଙ୍କ ଜରିଆରେ ବିଜେଡି ବିଜେପି କି ମୁଁ ଅନୁରୋଧ କରୁଛି, ପୁଲିସ ତା ଲାଇନରେ ଯାଉ, ପୁଲିସ ପ୍ରପର ଇନକ୍ୱାରୀ କରୁ, ଯଦି କିଏ ଇନଭଲ୍ଭ ଦଣ୍ଡ ଦିଆଯାଉ। କିନ୍ତୁ ବିଜେପି ବିଜେଡି ଏ ଡ୍ରାମା ବନ୍ଦ କର। ବେଶୀ ରାଜନୀତି ତା ନହେଇଥିଲା, ଆଜି 20 ଜାଗାରେ ବିଜେପି ହେରଉ, ଆରେ ଆରି ଇଏ ଗୋଟେ ସମାବେଶ, ସେ ପିଲାଟା ତାର ଯେଉଁ ପୁଅ 98% ରଖିଛି ବିଜେପି, ଯେ ଇଂଲିଶ ମିଡ଼ିୟମ ସ୍କୁଲ ଷ୍ଟୁଡେଣ୍ଟ, କ'ଣ ତା ବ୍ରେନ୍ ହବ? ତା ବୋହୁର କ'ଣ ବ୍ରେନ୍ ହବ? ଆମେ ବନ୍ଧୁବାନ୍ଧ ଆମର କ'ଣ ହବ? ଆମେ ଯଦି କ୍ଷାନ୍ତ ନ ରୁହ ବିଜେଡି ବିଜେପି, ଆମେ ନାଗରିକ ହିସାବରେ ଆଇନ ଶୃଙ୍ଖଳା ହାତକୁ ନେବୁ। ସେ ଯେ ମନ୍ତ୍ରୀ ଯଦି ଥିବେ ପଡ଼ିବେ, ପୁଲିସ ତା କାମ କରିବ। ଏ ଡ୍ରାମା କ'ଣ? ଏ ରାସ୍ତା ଉପରେ ମାଟରେ ଘାଟରେ ସମସ୍ତଙ୍କର ଆତ୍ମସମ୍ମାନ ଅଛି, ସେ ପିଲାଟା ମନରେ କ'ଣ ସୃଷ୍ଟି ହବ? ତା ବୋଉ ମନରେ କ'ଣ ସୃଷ୍ଟି ହବ? ଇଏ ତ ମଲା ଗଲା, ଏ ଡ୍ରାମା ବନ୍ଦ କର। ପୁଲିସ ପ୍ରପର ଇନକ୍ୱାରୀ କରି ପନିସମେଣ୍ଟ ଦେବାର ବ୍ୟବସ୍ଥା କର।